ନମସ୍କାର, ମୁଇଁ ମୋନାଲିସା ଦାସ ସମ୍ବଲପୁରୀ ବ୍ଲକ ଦାସ କ୍ରିଏସନର ଆଉ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ଭଲ ତ ଥିବେ ନିହାତି, ବାକି ସମସ୍ତେ ଟିକେ ଟେନସନ୍ରେ ଅଛନ୍। ସତ କଥା କହିବାକେ ଗଲେ ଟେନସନ୍ ନେବାର କିଛି ବି ନାଇଁନ। ମୁଇଁ ଆମର ମାଙ୍କର କଥା କହୁଛେ, ଖାଲି ଏତ୍କି ଚାଟି ଯେନ୍ତା ତାର ଖାଇବାର ବ୍ୟବସ୍ଥା କରିଦେଇଥିସି, ହେନ୍ତା ନିଜର ଘରେ ନିଜର ଖାଇବାର ବ୍ୟବସ୍ଥା ମିନିମମ 2-3 ମାସର କରିଦଉଁ, ଆଉ ଯେ ସୁସ୍ଥରେ ଘର ଭିତରେ ଏକା ରହୁ। ଯଦି ଆମେ ଘରୁ ବାହାରକେ ନାଇଁ ଯିମା ତ କେନ୍ସି ଜିନିଷର ବି କିଛି ଟେନସନ୍ ନାଇଁ ହୁଏ। ଆଉ ଜାନବାରୀ ହେଇକିନା ଯଦି ଘରୁ ସବୁବେଳେ ବାହାରକେ ଯାଉଥିମା ତ ଭଗବାନ ଭରସେ ସେଟା ହେଇଯିବା। ସବୁଆଡ଼େ ଯେହେତୁ ଏତେ ହାଇ ଆଲର୍ଟ ଅଛେ, ଏତାକେ ଏତ୍କି ସିମ୍ପଲ ଜିନିଷ ନାଇଁ ଭାବବାରଟା ଏକା ବେଟର ହେବା। ମୁଇଁ ମୋର ନିଜର ଏକ୍ସପିରିଏନ୍ସ କହୁଛେ। କାଲି ତ ମୁଇଁ ବି ଭାବୁଥିଲି ହଃ କାଣା ହେବା, ହଃ କାଣା ହେବା, ବାକି କାଲି ମୋ ଘରର ରାସନ ସାମାନ ଆଉ ଦୁକାନ ଲାଗି ମୋର କିଛି ସାମାନ ଯେତେବେଳେ ଘିନି ଯାଇଥିଲି, ମୁଁ ଦେଖିଲି ଯେନ୍ ଦୁକାନରୁ ମୁଇଁ ସାମାନ ଆଣିଛି ତାର ପ୍ରାୟ ସବୁ ମାନେ କାଁ କହିସନ୍ କବର୍ଡ ମାନେ ଖାଲି ଖାଲି ଅଛେ। ଆଉ ସେ ଭୟାଟା ଇନ ତ ପ୍ରାୟ ହିନ୍ଦୀ ଚଲ୍ସି, ତ ସେ ଭୟାଟା ଫୋନ୍ କରିକରି ଯେତେବେଳେ ତାଙ୍କର ସୁପର ଷ୍ଟକିଷ୍ଟକୁ ଫୋନ୍ କରୁଛନ୍, ଏ ସାମାନ ଦରକାର ସେ ସାମାନ, ଏକରେ ରେଟ୍ ଟିକେ ଟିକେ ବଢ଼େଇକରି ସେମାନେ କହୁଛନ୍। ଆଉ ଦେଟୁ କହୁଛନ୍ କି ତମର ଗାଡ଼ି ପଠ, ଆମେ ଗାଡ଼ି ପଠେଇ ନାଇଁ ପାରୁ, ଆଉ ତମେ ତମର ରିକ୍ସରେ ସାମାନ ନେଇକିରି ଯିବ, ଆଉ କେନ୍ କେନ୍ ସାମାନ ଷ୍ଟକ୍ରେ ବିଲକୁଲ ବି ନାଇଁନ, ଏସବୁ ଜିନିଷ ଟିକେ ହେଇ ବସଲାନ। ତ ଯଥାସମ୍ଭବ ରଖିଦଉନ୍, 2 ମାସର ସାମାନ ରଖିଲେ କୁହି ପଚି ନାଇଁ ଯାଏ, ଆଉ ଯଦି ରଖିଦେଇଥିମା କେତେ ହାର୍ଡଲି 2 ମାସର ସାମାନ ଅନ୍ ଏନ୍ ଆଭରେଜ ସବୁ ଘରକେ 2-3 ହଜାର ମାସକ ହଉଥିବା, 5-6 ହଜାର ଷ୍ଟକ୍ରେ ସାମାନ ରଖିଦେଲେ ଓନ୍ଲି 2 ମନ୍ଥସ କିଛି ଆମର ଖରାପ ନାଇଁ ହେଇଯାଏ। ତ ମୋର ସଜେସନ୍ ହେଟା କରବାରଟା ହିଁ ବେଟର। ମୁଇଁ ଭାବୁଥିଲି ଏ ଜିନିଷ କରବାକେ ନାଇଁ ପଡ଼େ ବୋଲି, ବାକି କରିଦେବାଟା ବହୁତ ଭଲ କଥା, ଆଉ ଯିଏ ନାଇଁ କରୁଛନ୍ ଆଡ଼ଜଷ୍ଟ କରିପାରବେ ବି ଭଲ କଥା। ବଟ୍ ମୋର ସଜେସନ୍, କାରଣ ମୁଁ ପର୍ସନାଲି ଦେଖିକିରି ଆଇଲି ସେମର ସିଚୁଏସନ୍, ମୋତେ ବହୁତ ଅଡ୍ ଲାଗ୍ଲା। ଆଉ ଯଦି ନାଇଁ ରଖିବେ ମିଲ୍ବା, 100 ଟଙ୍କାର ତେଲ 200ରେ ଘିନ୍ବେ, ତାନୁ ବେଟର 100ରେ ହେଦେ ମିଲୁଛେ ତ ଘିନିକିରି ଖାପି ଦେଇଥାଉ ଆମେ ବେଟର। ଆଉ ମୁଇଁ ତ ସବୁବେଳେ କହିସି, ମୁଇଁ ଏତେ ବଡ଼ ଲୋକଟେ ନାଇଁ ସେ କି ମୋର କଥା ସମସ୍ତେ ମାନବେ। ଡେ ଟୁ ଡେ ଲାଇଫର ବି ଗୋଟେ ଛୁଆକେ ଯେତେବେଳେ ଏଜେଡ଼ ଜଣେ ଗାଳି ଦେଲେ ବୁଝେଇକିରି କହିଲେ ସେମାନେ ବୁଝସନ୍, ଆଉ ନର୍ମାଲ ଜଣେ ତାର ସାଙ୍ଗର କି ତାନୁ 2-4 ବର୍ଷର ଜଣେ ବୁଝାବା ସେ ନି ବୁଝି। ତ ମୁଇଁ ବୁଝାବାଟା ଠିକ୍ ନାଇଁ ହୁଏ, ମୋର କଥାବାର୍ତ୍ତା ଲୋକ ହେତେ ନାଇଁ ବୁଝନ୍। ଯେବେ ବହୁତ ବଡ଼ ୟୁଟ୍ୟୁବର ହେଇଯିମି ମେ ବି ମୋର କଥା ଆପଣମାନେ ଶୁଣିବେ। ତ ଆପଣଙ୍କୁ କେତେଟା ମାନେ ବାହାରେ ଯେନ୍ ଅଛନ୍, ଗୋଟେ ଭିଡ଼ିଓଟେ ମୁଇଁ ପାଇଲି ଅନଲାଇନ୍ ସର୍ଚ୍ଚ, ସେ ଆଜ୍ଞା ବାଲେଶ୍ୱରର, ମୁଁ ଗୋଟେ ଟିମ୍ରେ ଜଏନ୍ କରିଛେ, ସେ ଟିମ୍ ବାଲେ ମୋତେ ଏଇଟା ପଠେଇଥିଲେ, ତାଙ୍କର ଭିଡ଼ିଓ ଟିକେ ଦେଖୁନ୍, ଆଉ ସେଥିରୁ କିଛିଟା ବୁଝିବେ। ଆଉ ମୋ ଛୁଆବେଲର ସାଙ୍ଗ, ସେ ବହୁତ ବଡ଼ ପୋଜିସନ୍ରେ ଅଛେ, ତା ନାଁଟା ବି ମୁଁ କହିଦେଉଛେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ତାକେ ବହୁତ ଭଲସେ ଜାଣିଥିବେ। ମୁଇଁ ତୁ ତା କରୁଛେ କାରଣ ସେ ମୋର ବହୁତ ଭଲ ସାଙ୍ଗ ହେ, ତାର ନାଁ ହେଉଛି ଶ୍ରୀମୟୀ ମିଶ୍ର। ଆଉ ସେ ବି କେତେଟା ମେସେଜ ତାର ସବୁ ଫେସବୁକ୍ରେ, ତାର ଇନଷ୍ଟାଗ୍ରାମରେ ସବୁଆଡ଼େ ଛାଡ଼ୁଛେ। ତାର ଯେନ୍ ସମ୍ବଲପୁରୀ ମେସେଜଟା ଛାଡ଼ିଥିଲା ସେଟା ମୋତେ ବହୁତ ଭଲ ଲାଗ୍ଲା, ଯେହେତୁ ମୁଁ ସମ୍ବଲପୁରୀ ଚ୍ୟାନେଲ ଚଲଉଛେ ତ ତାର ସମ୍ବଲପୁରୀ ମେସେଜ ମୋତେ ବହୁତ ଭଲ ଲାଗ୍ଲା। ମୁଁ ତାକେ କହିଲି ମୋର ଇ ଚ୍ୟାନେଲରେ ତୋର ଇ ମେସେଜଟା ମୁଇଁ ଜଏନ୍ କରବାକେ ଚାହୁଁଛେ କର୍ମି କେ, ସେ ମୋତେ ପରମିସନ ବି ଦେଲା। ଆଉ ସେମାନଙ୍କର କଥା ମାନେ ଟିକେ ଶୁଣୁନ୍, ମୁଇଁ କହିଲେ ଆପଣମାନେ ଭାଷଣ ବୋଲବେ, କାରଣ ସବୁବେଳେ ଆମ ଢବରେ ବି ଅଛେ ଗାଁ କନିଆ ସିଂହାଣି ନା କି କେତେ ବତାବା ଯେ ଆମେ ଶୁଣୁନୁ ନାଇଁ ଶୁଣୁ, ତ ବାକି ମାନଙ୍କର କଥା ଶୁଣୁନ୍, କାରଣ ସମସ୍ତେ କହୁଛନ୍, ନବୀନ ପଟ୍ଟନାୟକ ବି କହୁଛନ୍, ମୋଦି ଆଜ୍ଞା ବି କହୁଛନ୍, ସମସ୍ତେ କହୁଛନ୍, ଇମାନେ ମାନେ ବି ସାନ ସାନ କଥା କହୁଛନ୍, ଯେନ୍ ମାନଙ୍କର କଥାକେ ମୋତେ ବହୁତ ହାର୍ଟ ଟଚିଂ ଲାଗ୍ଲା। ତ ଏମାନଙ୍କର କଥା ଶୁଣୁନ୍, ଆଉ ମୋର ରିକ୍ୱେଷ୍ଟ, ମୋର ହମ୍ବୁଲ ରିକ୍ୱେଷ୍ଟ, ଘରେ ରହୁନ୍, ଟାଇମ୍ ମିଲିଛି, ଏଇଟାକେ ଆମେ କରୋନାକେ ସାଇଡ୍ କରିଦେଉ ନ, ଏଇଟାକେ ଭାବୁ ଆମେ କି ଆମକୁ ଟାଇମ୍ ମିଲିଛି ଆମର ଘରର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି, ଘରେ ରହୁଁ ଛୁଆମାନଙ୍କର ସାଙ୍ଗେ ଖେଲୁ, ହେଲା ଫ୍ୟାମିଲି ମେମ୍ବର ସାଙ୍ଗେ କଥାବାର୍ତ୍ତା ହଉଁ, ଝଗଡ଼ା ନାଇଁ ଲାଗ୍ବେ, କଥାବାର୍ତ୍ତା ହଉଁ, ମୁଭି ଦେଖୁ। ମୁଇଁ ମୋର କଥା କହୁଛେ, ମୁଇଁ ଲାଷ୍ଟ ଗୋଟେ ବୋଧେ 6 ମାସ ହେଲା ବିଲକୁଲ ମୁଭିଟେ ବି ନାଇଁ ଦେଖ୍ବା, ମୋର ପେଣ୍ଡିଂ ମୁଭି ରହିଯାଇଛେ। ମୋତେ ମର୍ଦାନୀ 2 ଦେଖ୍ବାର ଅଛେ, ଡ୍ରିମ୍ ଗର୍ଲ ଦେଖ୍ବାର ଅଛେ, ଆଉ ବୁଲ୍ ଆଇଜ୍ ଦେଖ୍ବାର ଅଛେ, ପରଦିନ ଦଉଥିଲା ହେଲା ଟିଭିରେ, ବଟ୍ ମୁଇଁ ଗୋଟେ ରେସିପି ବନାବାର ଚକ୍କରରେ କିଚେନ୍ରେ ଏକା ବନ୍ଦ ହେଇଗଲି, ଆଉ ମୁଇଁ ଦେଖି ନାଇଁ ପାରିଲି। ତ ଏହାଦେ ମୋର ପାଖେ ରେସିପି ବନାବାର ଲାଗି ବି ସଫିସିଏଣ୍ଟ ଟାଇମ୍ ଅଛେ, ଆଉ ଯେ କାରଣ ଦୁକାନ ତ ଖୁଲ୍ବାର ନାଇଁନ, ତ ରେସିପି ବନାବାର ଲାଗି ବି ସଫିସିଏଣ୍ଟ ଟାଇମ୍ ଅଛେ, ଆଉ ମୁଭି ଦେଖ୍ବାର ଲାଗି ବି ଟାଇମ୍ ଅଛେ।
ଦେଖମି ଯେନୁ କେନ୍ସି ବି ଯଦି ନେଟଫ୍ଲିକ୍ସରେ ହେଲା କି ଆପଣଙ୍କର ଆମାଜନ୍ ପ୍ରାଇମ୍ରେ ହେଲା କି ଯେନ୍ଥିରେ ବି ମୋତେ ମିଳିଯିବା, ପେମେଣ୍ଟ କରିକି ବି ମିଳିଯିବା, ତ ମୁଁ ମୁଭି ମାନେ ସବୁ ଦେଖମି, ମସ୍ତ ଘରେ ରହିମି, ଏନ୍ଜୟ କରମି, କେଶୁର ସାଙ୍ଗେ ବି ମୋତେ ଟାଇମ୍ ମିଳିଯିବା। ମୋର ହଜବେଣ୍ଡର ତ ଠିକ୍ସେ ଜଣା ନାଇଁ ପଡ଼ବା, ତାଙ୍କର ବି ବୋଧେ କାମ ବନ୍ଦ ହେଇଯିବା, ହେତେ ତ ସେ ପଳେଇ ଆସିଲେ, ତାଙ୍କୁ ମାନେ ସବୁ ଜାଗାରେ ପୋଲିସ ମାନେ ଛେକି ବସିଲେନ, କାହାକେ କେନ୍ସି ଆଡ଼େ ନାଇଁ ଛାଡ଼ବା। ତାଙ୍କର ଯେନ୍ ଦୁଇଟା ଅଫିସ ଥିସି ମାଇନ୍ସର, ସେ ଅଫିସ ମାନଙ୍କୁ ବି ନୋଟିସ ଲାଗିଗଲାନ କି ଆଉଟସାଇଡର୍ ନଟ୍ ଆଲାଓ ବୋଲିକିନା, ମାନେ ତାଙ୍କର ଏମ୍ପ୍ଲୟି ଯେତେ ଅଛନ୍ ସେମାନେ ହିଁ ଅଛନ୍ ସେ ଜାଗାରେ କାମ କରୁଛନ୍, ଆଉ ବାହାରିଆ କେନ୍ସି ମେମ୍ବରକେ ଆଉ ଅଲଗା କମ୍ପାନୀ ମାନଙ୍କର ଲୋକମାନଙ୍କୁ ଏଣ୍ଟ୍ରି ନାଇଁ ଦେବା, ତ ଏଇ ଜିନିଷ ହେଲେ କାମ ଠପ୍ ହେଇଯିବା, ତ ନାଇଁ ଜଣା ପଡ଼ବାର ତାହେଲେ ଫାଇନାଲ କାଲି ସକାଳୁ ସବୁ ଜଣା ପଡ଼ବା। ତ ଦୁଇ ଜଣଙ୍କର ଭିଡ଼ିଓ ମୁଁ ଛାଡ଼ମି, ଆପଣ ଦେଖବେ ଆଉ ଟିକେ ବୁଝବାକେ ଟ୍ରାଏ କରବେ। ଆମର ମାନଙ୍କର ଅଭ୍ୟାସ କାଣା କି, ମେନ୍ କିରି ମୁଇଁ ଆମର କଥା କହୁଛେ, ବଲାଙ୍ଗୀରିଆ ଅଭ୍ୟାସ କହୁଛେ, କେତେ ଭିଡ଼ ହେଇଛନ୍ ମାର୍କେଟରେ ଟିକେ ରାଉଣ୍ଡ ମାରିକିରି ଆସି, ତ ଇ ଜିନିଷ ମୁଇଁ ବି କରୁଥିଲି, ମୁଇଁ ବି ବଲାଙ୍ଗୀରରେ ଥିଲା ବେଲେ କରୁଥିଲି, ତ ପ୍ଲିଜ ଇ ଜିନିଷ ମାନେ ନାଇଁ କରୁ। କେତେ ଭିଡ଼ ହେଇଛି ଆମକୁ ଜାଣବାର ନାଇଁନ, ଭିଡ଼ ଭିତରକେ ଯିବାର ନାଇଁନ, ସକାଳୁ ଛଅରୁ ଆମର ଇନ ଅଲଗା ଆଡ଼େ ମୁଁ କହି ନା ପାରେ, ସକାଳୁ ଛଅରୁ 11 ବଜେ ତକ ମାଛ ମାଂସ ଅଣ୍ଡା ଆପଣଙ୍କର ପନିପରିବା ଆଉ ରାସନ ଦୁକାନ ଖୋଲୁଛି, ଯାହା ଦରକାର ନେଇ ଆସୁନ୍ ହେଲା, ଷ୍ଟକ୍ ରଖିବେ ବେଟର୍ରେ, ନା ତ ଡେଲି ଆଣିବେ ବୋଲେ ବି କିଛି ନାହିଁ, ଡେଲି ଧରି ଆସୁନ୍ ଯାଇକିରି, ଯାହାକେ ବୁଲ୍ବା ଟିକେ ଭଲ ଲାଗ୍ସି ଯାଇକିନା ସକାଳୁ ଗୋଟେ ରାଉଣ୍ଡ ମାରିକିନା ନେଇ ଆସୁନ୍, ଘରେ ସୁସ୍ଥରେ ରହୁନ୍, ଆଉ ଇ ଦିନଟା ଏନ୍ଜୟ କରୁନ୍, ଯେନ୍ତାକି ଆମେ ଆଉ ପୃଥିବୀ ଧ୍ୱଂସ ଧୂଂସା କିଛି ନାଇଁ ହୁଏ ହେଲା, ଇ ଜିନିଷ ଆମେ ଏନ୍ଜୟ କରୁନ୍। ତ ଆମେ ଆମର ନାତି ନାତେନ୍ ମାନଙ୍କୁ, କେଶୁ ବି ତ ଏତେ ସାନ ଅଛେ କିଛି ଏକ୍ସପିରିଏନ୍ସ କରି ନାଇଁ ପାରେ, ଯେବେ ସେ ବଡ଼ ହେବା ତାକେ ଏ ଷ୍ଟୋରି ମୁଇଁ ଯେନ୍ତା କହିପାରମି, ହେନ୍ତା ଆକାରେ ମୁଇଁ ଇ ଜିନିଷ୍କେ ଏନ୍ଜୟ କରବାକେ ଚାହୁଁଛେ। ତ ସେ ପାର୍ଟଟା ଛାଡ଼ିକିନା କରୋନା ଭାଇରସର ଆମେ ଏଇ ଜିନିଷଟାକେ ଏନ୍ଜୟ କରୁ, ଆଉ ଏହାଦେ ମୁଇଁ ଟ୍ରାଏ କରମି ସବୁଦିନ ଦୁଇ ଦୁଇଟା ଭିଡ଼ିଓ ଅପଲୋଡ଼ କରବାର ଲାଗି, ଆଉ ଗୋଟେ ତ ରେସିପି ଆଉ ଗୋଟେ କରୋନା ଭାଇରସର କିଛି ବି ଯଦି ଅପଡ଼େଟ୍ ପାଇଲି ମୁଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ହୋପ୍ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବା, ଆଉ ପ୍ଲିଜ୍ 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 ମୋର ହମ୍ବୁଲ୍ ରିକ୍ୱେଷ୍ଟ, ଘରେ ହିଁ ରହୁନ୍, ଆଉ ଯେତେ ଦିନ କହୁଛନ୍ 7 ଦିନ ଏହାଦେ କହିଛନ୍, ମେ ବି ପରେ 14 ଦିନ ବି କହିପାରନ୍, ପ୍ଲିଜ୍ ଘରେ ରହୁନ୍ ଆଉ ଘରେ ଏନ୍ଜୟ କରୁନ୍। ଟିଭି ଟୁଭା ସବୁ ନେଟ୍ କିଛି ବି ନାଇଁ ଯାଏ, ଲାଇଟ୍ ସବୁବେଳେ ରହିବା, ତ ପ୍ଲିଜ୍ ଘରେ ରହୁ, ଆମେ ସେଫ୍ ସାଇଡ଼୍ରେ ରହିବା। ଧନ୍ୟବାଦ ମୋର ଭିଡ଼ିଓଟା ଦେଖିଲେ, ଯେନ୍ମାନେ ବି ନୂଆ ଆସିଛନ୍ ଏନ୍ତା ସବୁ ଭିଡ଼ିଓ ଦେଖ୍ବାର୍ ଲାଗି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିଦେବେ, କାରଣ ମୁଇଁ ଟିକେ ଭଲ ମେସେଜ ଦେଇଛେଁ ଲେଖେ ମୋତେ ଲାଗୁଛି, ଆଉ ମୁଲୁସେ ସେ ଭିଡ଼ିଓଟା ଦେଖ୍ବେ ଆଗ୍କେ ମୁଇଁ ଦୁଇଟା କ୍ଲିପ୍ ଏ ଜାଗାରେ ପକାମି। ସୋ ଥ୍ୟାଙ୍କ ୟୁ। କରୋନା ଯେନ୍ଟାକି ପୁରା ଜଗତରେ ଗୋଟେ ମହାମାରୀର ରୂପ ନେବାକେ ବସଲାନ, ଇତାକେ ଅଟକାବାର୍ ଲାଗି ଆମର ଦେଶର ପ୍ରଧାନମନ୍ତ୍ରୀ ମହୋଦୟ, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ଆର୍ ବହୁତ ବଡ଼ ବଡ଼ ସେଲିବ୍ରିଟିମାନେ ଆମକୁ ଅନୁରୋଧ କରୁଛନ୍, ସମୟ ଆସିଛେ ଆମେ ସଭେ ମିଳିମିଶିକିନା ସରକାରଙ୍କ ନିୟମକେ ପାଳନ କର୍ମା, ଭିଡ଼ଭାଡ଼ ଜାଗାକେ ନାଇଁ ଯାଉ, ମିଳାମିଶା ନାଇଁ କରୁ, ଘରେ ବସ୍ମା ଆର୍ ନିଜକେ ଟିକେ ସଫା ସୁତୁରା ରଖ୍ମା। ଆମେ ଯଦି ଟିକେ ସଚେତନ ହେଇଯିମା ତାହେଲେ ଇତାକେ ଆମର ରାଜ୍ୟରେ ମହାମାରୀର ରୂପ ନବାର ଆଗରୁ ଆମେ ଅଟକେଇ ଦେଇପାରମା। ଆପଣମାନେ ଶୁଣୁଥିବେ ଆର୍ ଦେଖୁଥିବେ କେନ୍ଠାନ ବସ୍ ସେବା ଠପ୍ ହେଇଛେ, କେନ୍ଠାନ ଲକ୍ଡାଉନ୍ କରାଯାଇଛେ ଆର୍ କେନ୍ଠାନ ରେଲୱେ ସେବା ବି ଠପ୍ କରାଯାଇଛେ। ଇଟା ସବୁ ଆମମାନଙ୍କୁ ସୁରକ୍ଷିତ ରଖବାର ଲାଗି କରାଯାଉଛେ। ଯେନ୍ମାନେ ବି ବାହାରୁ ଆସୁଛନ୍ 2 ହପ୍ତା ଲାଗି ନିଜକେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖୁନ୍, ଆର୍ ଘରେ ଯଦି ବଡ଼ ବୟସ ବ୍ୟକ୍ତିମାନେ ଅଛନ୍ ସେମାନଙ୍କଠାନୁ ନିଜକେ ଟିକେ ଦୂରେଇକିନା ରଖୁନ୍। ବେଲ୍ ଥାଉ ଥାଉ ଆମେ ଯଦି ସତର୍କ ହେଇଯିମା, ସଚେତନ ହେଇଯିମା, ତାହେଲେ ନିଶ୍ଚିତ ଭାବରେ ଇ କରୋନାକେ ଆମେ ହରେଇ ଦେଇପାର୍ମା। ଘରେ ରହୁନ୍, ସୁରକ୍ଷିତ ରହୁନ୍। ନମସ୍କାର, ମୁଁ ରାଜୁ ପାତ୍ର, ମୋ ଘର ଆପଣଙ୍କର ସେହି ଏରିଆର ବାଲେଶ୍ୱର ଡିଷ୍ଟ୍ରିକ୍ଟର କି ମାନକୁଣ୍ଡା ଘର। ଭାଇ ମୁଁ କୁଏତର କି ଆସି ରହିନି, ଆଜି ଗୋଟେ ବର୍ଷ ହେଇତେ ଯାଉଛି, ଆଜି ଗୋଟେ ମାସ ହେଲାଣି ଆମର ପୁରା ଟୋଟାଲି ବନ୍ଦ, ଏଠି ଲକ୍ଡାଉନ୍ ପୁରା ଗୋଟେ ମାସ କରୋନା ପାଇଁ। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଟା ପଦକ୍ଷେପ ନେଇଛି ସେଇଟା ବହୁତ ବଢ଼ିଆ ପଦକ୍ଷେପ। ଆମ ଏପଟର କି ଯେମିତି ସେହି ପଦକ୍ଷେପଟା ଏପଟର ଚାଲୁ ହେଇଛି, ଗୋଟେ ମାସ ହେଇଗଲା ଆମେ ପୁରା ଜେଲ୍ରେ ଯେମିତି ଅଛେ ସେମିତି ବସିଛେ, ପୁରା ଟୋଟାଲି ବନ୍ଦ,
ଟୋଟାଲି ବାହାରକୁ କେହି ଯାଇପାରିବନି। ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି ବାହାରକୁ ଯିବ ଯଦି ଗୁଳି ମାରିଦେବ, ତ ସେଇଥିପାଇଁ ଏଠି ଟୋଟାଲି କେହି ବାହାରୁନି। ଆମେ ସଦାବେଳେ ଭାବୁଛେ କି ସେ କୁହନା ଏ କରୁଣା କିଛି ହେବନି, ଆମର କିଛି ହେବନି, ସେ ଚାଇନାର ହେଇଛି ତ ଆମର ଏପଟର କିଛି ହେବନି। ପୁଣି ଯେତେବେଳେ ଚାଇନାରୁ ପଳି ଆସିଲା ଇରାନକୁ ଆସିଲା, ସେ ତ ବାହାର ଦେଶରେ ବୁଲୁଛି, ଆମର କିଛି ହେବନି, ଆମ ଇଣ୍ଡିଆର କିଛି ହେବନି। ଯେତେବେଳେ ଇଣ୍ଡିଆକୁ ଆସିଲା ସେତେବେଳେ କି ରହେ ସେ ଦିଲ୍ଲୀରେ ହେଇଛି, ଆମର ଓଡ଼ିଶାରେ କିଛି ହେବନି। ଯେତେବେଳେ ଦିଲ୍ଲୀରୁ ହେଇ ମାତି ମାତି ଆସିଲା ଓଡ଼ିଶା ପହଞ୍ଚିଲା, ସେ ଭୁବନେଶ୍ୱରର ହେଇଛି, ଆମ ଭୋଗରେ ଏରିଆର ହେବନି, ବାଲେଶ୍ୱରକୁ ଆସିବନି। ଯେତେବେଳେ ବାଲେଶ୍ୱର ଏରିଆକୁ ଆସିବ ସେତେବେଳେ କହିବ କି ସେ ବାଲେଶ୍ୱର ହେଇଛି, ଆମେ ତ ଗାଁ ଭିତରେ ରହୁଛେ, ଚନ୍ଦନେଶ୍ୱର ପାଖକୁ ଆମର କାଡ଼ୁ ହେବ, ଆମର କିଛି ହେବନି। ଯେତେବେଳେ ଆମ ଚନ୍ଦନେଶ୍ୱର ଏରିଆର ହେଇଯିବ ସେତେବେଳେ ଆମେ ଭାବିବା ଚନ୍ଦନେଶ୍ୱରରେ ହେଇଛି, ଯାଉ ଆମ ଗାଁ ସାଇଡ଼କୁ ଆସିବନି। ଯେତେବେଳେ ଆମ ଗାଁ ସାଇଡ଼କୁ ଆସିଯିବ ନା ସେତେବେଳେ ଆମେ ଭାବିବା କି ସବୁ ନା ଯେ ହଁ ବେ ଏଥର ମାଡ଼ି ଚାଲିଛି, ଆମକୁ ବି ସଚେତନ ହେବ। ତାପରେ ଆମ ଗାଁର ଯେତେବେଳେ ହେଇଯିବ ଆମ ଘର ପାଖରେ କାହାରିକୁ ଗୋଟେ ହେଇଯିବ ନା, ସେତେବେଳେ ଆମେ ଭାବିବା ଯେ ସତରେ ଇଏ ରୋଗ ବଡ଼ ଖତରନାକ, ସେବେ ଆମେ ସତର୍କ ହେବା। ସେତେବେଳେ ସତର୍କ ହେଲା ବେଳକୁ ସବୁ ବୁଝି ଯାଇଥିବ, ସେତେବେଳେ ଆଉ କିଛି ଥିବନି, ସତର୍କ ହେବା ପାଇଁ ଆଉ କିଛି ଥିବନି। ମୁଁ କହୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ଏଠି ଗୋଟେ ମାସ ହେଇଗଲେନି, ଆମେ ପୁରା ବନ୍ଦ ଜେଲ୍ ଭଳିଆ ଅଛେ। ଏତେ ଗୋଟେ ଦିନ କହିଛି, ଗୋଟେ କାମ କର, ଏଇଟାକୁ 15 ଦିନ କରିକି ବି ରଖ ଯଦି ବଞ୍ଚିବାର ଇଚ୍ଛା ଅଛି। ବାହାର ଦେଶ ଲୋକ ଚାଇନା ଦେଖ, ଚାଇନାର ଆଜି ଯା ବଢ଼ୁନି କିଛି, କାହିଁ ବଢ଼ୁନି, ସେମାନେ ପୁରା ଲକଡାଉନ୍ କରିଦେଇଛନ୍। ତାଙ୍କର ଦେଖିକି କୁଏତ କରିଛି, କୁଏତରେ ବି ପୁରା ଲକଡାଉନ୍ କରିଦେଲା ବେଳକୁ ତାଙ୍କର ବି ଟୋଟାଲି କିଛି ବଢ଼ୁନି। ସେମିତି କର, 15 ଦିନ କମ୍ସେ କମ୍ କେହି ବାହାରକୁ ବାହାରନି। 15 ଦିନ ଆମେ ନ ଖାଇ ନ ପିଇ ଟିକେ କଷ୍ଟ କରି ଚଳି ଟିକେ ଚଳିଯିବା, ବଞ୍ଚିଯିବା। ଆଉ ଯଦି ସମସ୍ତେ କହିବା ଯେ ନା କିଛି ହେବନି, ଆମର କିଛି ହେବନି, ମୋର କିଛି ହେବନି, ମୋର କିଛି ହେବନି, ତାହେଲେ ଜାଣିଥିବ ଯେ ତୁମ ସଂସାର ପାଇଁ ତୁମେ ପୁରା ବୁଡ଼େଇବା ପାଇଁ ତୁମେ ଚେଷ୍ଟା କରୁଛ। ସେଇଥିପାଇଁ ଟିକେ ମୋ ଅନୁରୋଧ, ଟିକେ ମାନ ଏ କଥାଟା ଟିକେ।